ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଆଗାମୀ ଦିନରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଏ ଭିଡ଼ିଓଟା କୋଉଠି ନା କୋଉଠି ବହୁତ ହେଲ୍ପଫୁଲ୍ ହବ। ଆମ ସହିତ ଏବେ ଅଛନ୍ତି ଜଣେ ହାଉସ୍ ୱାଇଫ୍, ଯିଏକି ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ତମମାନଙ୍କ ସହିତ ସେୟାର କରିବେ, ଯାହାଙ୍କ ନାଁ ହେଉଛି ବର୍ଷାରାଣୀ ମଲ୍ଲିକ। ତାଙ୍କର ମାର୍କ ଥିଲା ମାନେ 99 ପଏଣ୍ଟ ସମଥିଙ୍ଗ, ମାନେ ସେ ଜବ୍ ପାଇଛନ୍ତି। ତ ସେଇ ରିଗାର୍ଡିଂ ଆମେ ତାଙ୍କ ମୁହଁରୁ ଆଜି ସେ ଷ୍ଟ୍ରଗଲ୍ ଷ୍ଟୋରି। ବହୁତ ପିଲା ଅଛନ୍ତି, ଭାବନ୍ତି ଯେ ଆମର ମାନେ ମ୍ୟାରେଜ ହେଇସାରିଛି, ଆମର ଛୁଆ ପିଲା ଅଛନ୍ତି, ତ ଆମେ ପାରିବୁ କି ନାହିଁ। ତ ସେଇଥିପାଇଁ ମୁଁ ତୁମମାନଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି ସେଇ ଷ୍ଟ୍ରଗଲ୍ ଷ୍ଟୋରି। ଯିଏ ସେଇ ଷ୍ଟ୍ରଗଲ୍ କରିଥିବ ସେ ଜାଣିଥିବେ, ଯିଏ ନ କରିଥିବ ସେ ଜାଣିପାରିବେନି। ତ ତାଙ୍କରି ମୁହଁରୁ କେମିତି କ'ଣ ପ୍ରିପାରେସନ୍ ଥିଲା, କେମିତି କ'ଣ ମାର୍କ ରଖିଲେ, କେମିତି କ'ଣ ପ୍ରିପାରେସନ୍ କରୁଥିଲେ, ତ ସେଇ ବିଷୟରେ ଟିକେ ଇଏ କରିବା। ଭିଡ଼ିଓ ଲାଷ୍ଟ ଯାଏ ଦେଖିବ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଯଦି first time sir Odia YouTube channel ଦେଖୁଥିବ, ତାହେଲେ ସବସ୍କ୍ରାଇବ କରିବ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ବର୍ଷାରାଣୀ, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ନମସ୍କାର ସାର୍। ତୁମେ ଆକ୍ଚୁଆଲି ତୁମର କୋଉ ଡିଷ୍ଟ୍ରିକ୍ଟ, ଆଉ ଟିକେ ଖାଲି ଇଏରେ କହିବ ଯେ କେମିତି କ'ଣ ପ୍ରିପାରେସନ୍ କରୁଥିଲ। ତୁମ ମୁହଁରୁ ଯାହା ଆସିବ ତୁମେ ସେୟାର କରିବ ଆମ ପିଲାମାନଙ୍କ ସହିତ। ତାପରେ ମୁଁ ପଚାରିବି କେମିତି କ'ଣ ପଢୁଥିଲ। ହାର୍ଟରୁ ଆସିବ, କିଛି ମୁହଁରୁ ଆସିବନି, ସବୁ ହାର୍ଟରୁ ଆସିବ। ହଉ, ଠିକ ଅଛି। ଘରଟା ହଉଛି, ବାପ ଘର ହଉଛି ବାଲେଶ୍ୱର। ଯାହା ସବୁ ପଢାପଢି କିନ୍ତୁ ଆକ୍ଚୁଆଲି ବାଲେଶ୍ୱରରେ ହେଇଛି। କେବଳ ଆରଏସଟି ପାଇଁ ମୁଁ ଏଠି, ଶାଶୁଘର ହଉଛି ଭଦ୍ରକ ବାସୁଦେବପୁର। ଆଉ ଏଇଠି ପ୍ରିପେୟାର ହେଇଛି, ସେ ପୁଣି ସୁଜିତ ସାରଙ୍କ ସହିତ, ସାର୍ ଓଡ଼ିଆ ସହିତ ଯେତିକି ଟାଇମ ପ୍ରିପେୟାର ହେଇଛି। ହଁ, ତୁମେ ଆକ୍ଚୁଆଲି ତମର ଏଇ ଯୋଉ ଏବେ ବେବି ଅଛି ନା, ଛୋଟ ବେବିଟେ, ଫଟୋ ମୁଁ ଦେଖିଥିଲି। ଆଜ୍ଞା, ମାନେ ମୋର 7 ମନ୍ଥ ପ୍ରେଗନେନ୍ସିରୁ ହିଁ ମୁଁ ସାର୍ ଓଡ଼ିଆ ସହିତ ଜଡିତ, ଆଉ ସେବେଠୁ ପ୍ରିପେୟାର ହଉଛି। ମୋ ବେବି ଏବେ 1 ଇୟର ହେଇଗଲାଣି। ଆଉ ସେ ଯେତେବେଳେ 3 ମାସ ହେଇଥିଲା ମୁଁ ପ୍ରିଲିମ୍ସ ଦେଇତେ ଯାଇଥିଲି, ମାନେ ଭାବିନଥିଲି କି କ୍ଲିୟର କରିଦେବି ବୋଲି। କେବଳ ସାର୍ ଆପଣଙ୍କ ଭିଡିଓ ହିଁ ମୁଁ ଖାଲି ଦେଖିଛି, ଆଉ ନୋଟ୍ସ ବନାଏ, କିନ୍ତୁ ମାନେ ଡର ଥିଲା କି ମୁଁ ସବୁ କମ୍ପ୍ଲିଟ କରିନି। ସାରଙ୍କର ନୋଟ ଯେତିକି ସେ ପଢେଇଛନ୍ତି ହଉଛି ଲେକ୍ଚର ଗୁଡା ସବୁ ନୋଟ କରିପାରିଲିନି, ଯାହା କେବଳ ଶୁଣିଛି, 2-3 ଥର ଲେଖେ ତାକୁ ସବୁ ଶୁଣିଛି। ମତେ ଡର ଥିଲା ହବ କି ନାଇଁ, ଯାହା ସାରଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ। ହଁ, ଫାର୍ଷ୍ଟ ହଉଛି ତମେ ଦେଖ, ଆଜି ପରେ ମାନେ ଏଇଥର ଫାର୍ଷ୍ଟ ଟାଇମ ପାଇଁ ପ୍ରିଲିମିନାରୀ ଆଉ ମେନ୍ ହେଲା। ମୁଁ ତ ସେଥିପାଇଁ କହିବି, ଯୋଉ ପିଲାମାନେ ଏଇଥର ପାଇଛନ୍ତି ସେମାନେ ବହୁତ ପ୍ରାଉଡ ଫିଲ୍ କରିବେ। ଆଉ ଗୋଟେ ଛୋଟ କଥା କହିବି, ତୁମେ ଯେତେବେଳେ ଜବ୍ ପାଇଁ ଯାଉଛ ହାଇସ୍କୁଲ ଟିଚରରେ, ଆଗାମୀ ମାନେ ଏଇ ଯୋଉ ସରି ଆଗରୁ ଯୋଉ ଟିଚର ମାନେ ଆସୁଥିଲେ ଆଉ ଏବେର ଟିଚର ଭିତରେ ମାନେ ଗୋଟେ ରେସପେକ୍ଟ, ଗୋଟେ ଅଲଗା ରେସପେକ୍ଟ ଜାଣିଛ। ମାନେ ଏବେର ଯୋଉ ଟିଚର ମାନେ ଯାଉଛନ୍ତି ସେମାନେ ପୁରା କମ୍ପିଟେଟିଭ କ୍ୱାଲିଫାଏ କରି ଯାଉଛନ୍ତି। ଆଗରୁ କଣ ମାର୍କ ବେଶୀ ହେଇଯାଉଥିଲା, ଏମିତି ସବୁ ଚାଲିଥିଲା, ତ କେହି ଏତେ ଇଏ କରନ୍ତିନି। ଏବେର ଯୋଉମାନେ ଯାଉଛନ୍ତି ସେମାନେ ସବୁ ଟ୍ୟାଲେଣ୍ଟେଡ ପିଲା। ସେକେଣ୍ଡ କଥା, ଏଇଥର ଯୋଉମାନେ ଯାଇଛନ୍ତି ସେମାନେ ଦିଟା ଏକ୍ଜାମ ଦେଇକି ଯାଇଛନ୍ତି, ଏଇଟା ଫାର୍ଷ୍ଟ ଟାଇମ ହେଲା ତ ପ୍ରିଲିମିନାରୀ ୱିଥ ମେନ୍। ତ ସେଇଠି ତମେ ଯେତେବେଳେ ଫାର୍ଷ୍ଟ ଟାଇମ ଶୁଣିଥିବ ପ୍ରିଲିମିନାରୀ ହେଲା ଆଉ ମେନ୍ ହେଲା, ତ ତୁମର 50% ଆଗେ ଇଚ୍ଛା କମି ଯାଇଥିବ ଯେ ମୋର ଆଉ ହବନି, ଏତେ ପୁଣି ପ୍ରିଲିମ ଦବୁ ମେନ୍। ବହୁତ ପିଲା ମାନେ ତମେ ତ ହାଉସ ୱାଇଫ, ବହୁତ ମାନେ ଯୋଉମାନେ ବ୍ୟାଚଲର ପିଲା, ଯୋଉମାନେ ଝିଅ ପିଲା ପୁଅ ପିଲା, ସେମାନେ ବି ଡରି ଯାଇଥିଲେ ଯେ ଆମର ହବ କି ନାହିଁ। କିନ୍ତୁ ସେଇ ଭିତରେ ବି ଆମ ପ୍ରିପାରେସନ ଥିଲା। ପ୍ରିଲିମିନାରୀ ବେଳେ କୋଉ ଭଳିଆ ପ୍ରିପାରେସନ ଥିଲା ତମେ ଟିକେ ଖାଲି କହିବ ହେଲା ପିଲାମାନଙ୍କୁ, ପିଲାମାନେ ଯୋଉମାନେ ମୋଟିଭେଟ ଡିମୋଟିଭେଟ ହଉଛନ୍ତି। ଆମର ଡିମୋଟିଭେଟ ହେଲେ ତ ଆମେ କିଛି କରିପାରିବାନି। ମୁଁ ତ ସୁଜିତ ସାରଙ୍କ ମୋଟିଭେସନାଲ ଭିଡିଓ ଗୁଡା ଦେଖନ୍ତୁ, ଅଟୋମେଟିକ ମୋଟିଭେଟ ହେଇକି ପାଠ ପଢିବେ। ଆମ ପ୍ରିଲିମିନାରୀ ବେଳେ ଆମେ କେତେ, ଆମେ ରାତି ପୁରା ମାନେ 2ଟା 3ଟା ପର୍ଯ୍ୟନ୍ତ ପ୍ରିପାରେସନ କରୁଥିଲେ ପ୍ରିଲିମିନାରୀ ବେଳେ। ମୁଁ ବୋଧେ ତୁମର ମେନ୍ ପାଇଁ ମୁଁ ପ୍ରିଲିମିନାରୀ ବେଳେ ହିଁ ସାରି ଦେଇଥିଲି। ମାନେ ସାଇନ୍ସ ପିଲା ଗୁଡା ବି ଆମ ସହିତ ପଢୁଥିଲେ ନା ସେତେବେଳେ, ମାନେ ଏଇ ଯୋଉ ଜିକେ ଫିକେ ପାର୍ଟ ଗୁଡା। ସୋସିଆଲ ସାଇନ୍ସ ସବଜେକ୍ଟ ଟା ସରିଯାଇଥିଲା, ପେଡାଗୋଜି ବି ସରିଯାଇଥିଲା ମେନ୍ ପୂର୍ବରୁ। ଯାହା ରିଭାଇଜ ହେଲା ଆମର ମେନ୍ ବେଳେ ରିଭାଇଜ ହେଇଥିଲା। ହଁ, ତୁମର ଆଉ ଗୋଟେ ଜିନିଷ ମୁଁ ପଚାରିବି, ତୁମର ବିଏଡ ଆକ୍ଚୁଆଲି କୋଉଠି କୁହ, ମାନେ ବାହାର ବିଏଡ ନା ଗଭର୍ଣମେଣ୍ଟ ବିଏଡ? ସେଇଟା ପିଲାଙ୍କୁ ଜଣାଅ ଯେ ବହୁତ ପିଲା କହୁଛନ୍ତି ଆମେ ବାହାର ବିଏଡ କରୁଛୁ ଚାକିରି ପାଇବୁ ନା, କିଏ କହୁଛି ଆମେ ବାହାର ବିଏଡ କରୁଛୁ ଆମେ ମାନେ ବଜେଇ ପାରିବୁ ନା ପିଲାଙ୍କ ସହିତ କମ୍ପିଟେଟ। ମୁଁ ସେଇଥିପାଇଁ ମୁଁ ଜଣେଇବାକୁ ଚାହୁଁଛି ଏଇ ଭିଡିଓ ମାଧ୍ୟମରେ ଯେ ଜଣେ ଯେତେବେଳେ ମାନେ ଗୋଟେ 3 ମାସର ଛୁଆକୁ ଧରିକି ଜଣେ ପ୍ରିଲିମିନାରୀ କ୍ୱାଲିଫାଇ କରିପାରୁଛି, ଜଣେ ଯେତେବେଳେ ବାହାରେ ବିଏଡ୍ କରିକି ଗୋଟେ ସ୍ତ୍ରୀ ଲୋକ ହେଇ, ସେ ଯେତେବେଳେ, ତମେ ବୋଧେ ମ୍ୟାରେଜ ପରେ ହିଁ ବିଏଡ୍ କରିଛ, ମତେ ଲାଗୁଛି ସେଇଭଳିଆ। ନା। ମ୍ୟାରେଜ ମ୍ୟାରେଜ ପୂର୍ବରୁ। ବିଏଡ୍ କରିଥିଲ? ହଁ, ତ ତଥାପି ସେଇ ସାର୍ଟିଫିକେଟ ଦବା ଟିକେ ପ୍ରୋବ୍ଲେମ କଲେ। ଆଉ ସେ ସାର୍ଟିଫିକେଟ ମୁଁ ଦେଇ ପାରିନଥିଲି। ବାହାର କିଛି ପ୍ରୋବ୍ଲେମ ନାହିଁ ଯଦି। କିଛି ପ୍ରୋବ୍ଲେମ ନାହିଁ। ବହୁତ ପିଲାଙ୍କ ମାଇଣ୍ଡରେ ଏଇଆ ଯେ ବାହାର ବିଏଡ୍ କଲେ ଆମର ହବ ନା ନାହିଁ। ତ ସେଇଥିପାଇଁ ମୁଁ ଜଣେଇବାକୁ ଚାହୁଁଛି, ବାହାର ବିଏଡ୍ ସହିତ କିଛି ସମ୍ପର୍କ ନାହିଁ। କମ୍ପିଟେଟିଭ ଏକ୍ସାମ ହେଇଗଲା, ଏବେ ପ୍ରିପାରେସନ କର। ହଁ, ଏଇଥିରେ ଯିଏ ସ୍କୋର କଲା ସେ ସକ୍ସେସ। ବିଡି କୋଉଠି କଲେ। ଆଉ ଗୋଟେ ଜିନିଷ ମୁଁ ପଚାରିବି, ତମେ ଯେତେବେଳେ ପ୍ରିପାରେସନ କରୁଥିଲ, ପ୍ରିଲିମିନାରୀ ହଉ ମେନ୍ ହଉ, ତମେ ପ୍ରିଲିମିନାରୀ ବେଳେ ତମ ଆଗରୁ କେତେ କ୍ଲିୟର ଥିଲା ଆଉ ଆମ ସହିତ ଆସିଲା ପରେ କେତେ କ୍ଲିୟର ହେଲା? ମାନେ ତମେ ନିଜେ କହିବ, ମାନେ ପ୍ରାକ୍ଟିକାଲି ଆଗରୁ ହିଷ୍ଟ୍ରି, ଜିଓଗ୍ରାଫି, ଏଇ ଯୋଉ ପଲିଟିକାଲ ସାଇନ୍ସ, ଏଗୁଡା ସବୁ, ମାନେ କୁହ ସେଇ ବିଷୟରେ ଟିକେ, ପିଲାଙ୍କୁ ଟିକେ ଜଣା। କନଫିଡେନ୍ସ ଆସିଗଲା କି ନା ଆଉ ଜାଣିବାର କିଛି ନାହିଁ ସବୁ, ମାନେ କନଫିଡେନ୍ସ ଗୋଟେ ଆସିଲା କି ମୁଁ ଆଟେମ୍ପ୍ଟ କରିପାରିବି, କ୍ୱେଶ୍ଚନ ମୁଁ କରିପାରିବି। ତାପରେ ପ୍ରିଲିମ ଟା ଦେଇ ସାରିଲା ପରେ ମେନ୍ ବେଳକୁ ଆଉ ଟିକେ କନଫିଡେନ୍ସ ଆସିଗଲା, କହିଲା ନା ଯାହା ମୁଁ ପଢିଛି ସାରଙ୍କ ଠାରୁ, ସେଇ ରିଲେଟେଡ କ୍ୱେଶ୍ଚନ ସବୁ ଆସୁଛି, କନଫିଡେନ୍ସ ଆସିଗଲା। ପ୍ରିଲିମିନାରୀ ବେଳେ ଆମେ ପୁରା ମ୍ୟାକ୍ସିମମ୍, ମୁଁ ତମକୁ କୁହେ ନା, ପୁରା ଉପରୁ ଉପରୁ ପଢ, ଏଇଭଳିଆ ଟାଇପର କ୍ୱେଶ୍ଚିନ୍ ଆସିବ। ତମେ ପୁଣି ମେନ୍ ବେଳେ ବି ମୁଁ କହୁଥିଲି, ବହୁତ ପିଲା ଭାବୁଥିଲେ ପ୍ରିଲିମିନାରୀରେ ମାନେ ମେନ୍ ରେ ବହୁତ ଭିତରୁ ପକେଇ ଦବ ବୋଧେ। ମେନ୍ ରୁ ବି ଭିତରୁ ପକେଇଲାନି। ପକେଇଛି କି କିଛି? ପୁରା ସେଇ ଉପରୁ ଉପରୁ ମୁଁ ସେମିତି ହିଁ କ୍ୱେଶ୍ଚନ ଆସିଛି। ଆଉ ସାର୍, କଣ କହିବାକୁ, speechless. Thank you so much. ହଉ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ମୋମେଣ୍ଟରେ ହେଲ୍ପ କରିଛନ୍ତି ଆପଣ, ଲାଷ୍ଟ ମୋମେଣ୍ଟରେ। ମାନେ ଯଦି ଆପଣ ନଥାନ୍ତେ, ମୁଁ ତ କହିବି ମୁଁ ମୋ ବାପା ମାଙ୍କ ସ୍ୱପ୍ନ ବୋଧେ ପୁରା କରିପାରିନଥାନ୍ତି। ନାଇଁ, ସେମିତି ଆପଣ ହେଲ୍ପ। ତୁମେ ବହୁତ ପରିଶ୍ରମ କରିଛ। ସମସ୍ତଙ୍କର ଦେଖ, ସବୁ ଛୁଆଙ୍କର ସ୍ୱପ୍ନ ଥାଏ ଯେ ଆମେ କଣ ନା ଘର ପାଇଁ ଗୋଟେ ନିଜେ ଗୋଟେ, ଦେଖ, ସ୍ତ୍ରୀ ଲୋକମାନେ ତମର ଭାଇନା କଣ ରୋଜଗାର କରୁନଥିବେ? ତମେ ପୁଣି କାହିଁ ଲାଗିଛ? କାହିଁକି ନା ତମେ ଗୋଟେ ଇଚ୍ଛା ଅଛି, ତମେ ଗୋଟେ ବିଏଡ୍ କରିଛ, ଗୋଟେ ସ୍ୱପ୍ନ ଦେଖିଛ। ପଛକେ ଆମେ ଚାକିରି କରିବା କଷ୍ଟ ହେଇଯିବ ଆମକୁ, କିନ୍ତୁ ଆମେ ଚାକିରି କରିକି ଦେଖେଇବା। ପରେ ଯାହା ଅସୁବିଧା ହବ ଦେଖିବା। ବହୁତ ପିଲା ଅଛନ୍ତି ଜବ୍ ବି ଛାଡି ଦଉଛନ୍ତି। ବହୁତ ପିଲା ଅଛନ୍ତି ଜବ୍ କରିକି, ମାନେ ଯଦି ନ ମ୍ୟାନେଜ କରିପାରିଲେ ସେ ଅଲଗା କଥା, କିନ୍ତୁ କେହି ତ କହିବେନି ଯେ ଆମେ ଗୋଟେ ଜବ୍ କରିପାରିଲୁନି ବୋଲି। ସେଇ ଅବଶୋଷଟା ନ ରହୁ, ମୋର ସେଇଟା ମାନେ ପିଲାମାନଙ୍କୁ କହିବାର ଅଛି ଯେ ତମେ ଟ୍ରାଏ କରିଛ, ସ୍ୱପ୍ନ ଦେଖିଛ, ତମେ ପଢିଛ, ତମେ ଲଗାଅ, ଛିଞ୍ଚତ୍ର କର, ହେଲା। ଆପଣଙ୍କର ଏମିତି କଥାକୁ ମୁଁ ପୁରା ନୋଟ କରିକି ରଖେ। ମୁଁ ଇନଷ୍ଟାରେ ଗୋଟେ ଆପଣଙ୍କ ଯୋଉ ଯୋଉଠି ପୋଷ୍ଟ କରିଥିଲି, ଆପଣ କହିଥିଲେ କି "Everything is easy when we are busy" ଆଉ "Nothing is easy when we are lazy." ତ ମେନଲି କଣ, ମାନେ ପିଲାମାନଙ୍କୁ କଣ କହିବ, ଯୋଉମାନେ ଏଇ ଯୋଉ ମାନେ ଆର୍ଟସ ପିଲା, ଯୋଉମାନେ ପ୍ରିପାରେସନ, ତମେ ତ ଆର୍ଟସ, କେମିତି କଣ କହିବ, ପିଲାମାନେ କେମିତି ପଢିବେ, ନୋଟ କରିବେ କଣ ଟିକେ, ତୁମ ହିସାବରେ ତୁମେ କଣ ସଜେଷ୍ଟ କରିବ? ମୋ ହିସାବରେ ମୁଁ ଯେମିତି ତ କରିଥିଲି, ମୁଁ ସେମିତି କହିବି। ତାପରେ ଯାହାକୁ ଯେମିତି ଭଲ ଲାଗିବ ନା, କାହିଁକିନା ସମସ୍ତଙ୍କ ଷ୍ଟ୍ରାଟେଜି ସେମ୍। ଅଲଗା ଅଲଗା, କିନ୍ତୁ ତମେ କେମିତି କରିଥିଲ ସେଇଭଳିଆ ହିସାବରେ କୁହ। ମୋର ମୁଁ ଆପଣ ଯୋଉ କ୍ଲାସ ସବୁ ପ୍ରୋଭାଇଡ କରୁଥିଲି, ତାକୁ ମୁଁ ସବୁ ନୋଟ କରୁଥିଲି, ତାକୁ କ୍ଲାସ ବି ଦି ତିନି ଥର ଲାଗେ ଦେଖୁଥିଲି। ଆଉ ଏମିତି ତ କ୍ଲାସ ତ ହିଁ ଆପଣଙ୍କ କ୍ଲାସ ହିଁ ଦେଖିବୁ, ନୋଟ୍ସ କରିବୁ, ତାକୁ ହିଁ ପଢିବୁ। ଆଉ ଟାଇମ ମ୍ୟାନେଜମେଣ୍ଟ ତ ଆପଣ ଯେମିତି ଦେଇଥିଲେ ମୁଁ ଚେଷ୍ଟା କରେ, କିନ୍ତୁ କରିପାରେନି ନା, ଛୋଟ ବେବିଟା ନା। ତା କାମ ସରିଲା ପରେ ହିଁ ମୁଁ ପଢେ। ଆଉ ତାପରେ ମୋ ଶାଶୁ ବି ବହୁତ ହେଲ୍ପ କରନ୍ତି। ସେ ଆପଣଙ୍କୁ ଦେଖିବା ପାଇଁ କହୁଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖେଇ ପାରିନି, ପରେ ଭିଡିଓରେ ଦେଖିବେ। ସେ ହିଁ, ଶାଶୁ ହିଁ କହିଥିଲେ ଜଏନ ହବା ପାଇଁ ଫାଷ୍ଟ ସାର। ସେ କେମିତି ଜାଣିଲେ? ସେ କେମିତି ସାର? ମୁଁ ସବୁ କଥା ମାଙ୍କୁ ସେୟାର କରେ। ମୁଁ ଆସିଲା ପାଖରୁ ମୁଁ ମାନେ ରୋଷେଇ ପାଖକୁ ଯାଇନି, ମା ସବୁ ରୋଷେଇ କରିଦିଅନ୍ତି, କେବଳ ମୁଁ ପାଠ ପଢେ। ଆଉ ମାଙ୍କୁ ଯେତେବେଳେ ମୁଁ ଏମିତି ଭିଡିଓ ଦେଖିକି ମାଙ୍କୁ କହିଲି, ମୁଁ କହିଲି, "ମା, ମୁଁ ନିଜେ ତ ସବୁ କଲେକ୍ଟ କରିକି ଆଉ ପଢିବା ହଉଛି ଟାଇମ ହବନି ନା। ସେଲ୍ଫ ଷ୍ଟଡି ମାନେ ନିଜକୁ ସବୁ କଲେକ୍ଟ କରିବା ପାଇଁ ପଡିବ, ଆଉ ସେମିତି ତ ଟାଇମ ହବନି। ମୁଁ ବି ସବୁ କିଛି କଲେକ୍ଟ ଜଣେ କରିପାରିବନି କେବେ ବି।" ଆଉ ମା କହିଲେ, "ହଉ, ତୁ ଜଏନ ହେଇଯା।" ଆଉ ମୁଁ କ୍ଲାସ କରେ, ସେ ମୋ ପାଖରେ ବସନ୍ତି। ଆଉ ଯଦି ଶୁଣିବେ ମୋର କ୍ଲାସ ଅଛି, ମତେ ଆଉ କିଛି କାମ କରିବା ପାଇଁ ଦେବେନି, କ୍ଲାସ କର। ଏଇ ଭିଡିଓଟା ଯୋଉ ହାଉସ ୱାଇଫ ମାନେ ଯୋଉମାନେ ପ୍ରିପାରେସନ କରୁଛନ୍ତି, ସେମାନେ ନେଇକି ସେମାନଙ୍କ ଶାଶୁଙ୍କୁ ଦେଖେଇବେ ସବୁ, ହେଲା। ଯୋଉମାନେ ଏବେ ଏଇ ଭିଡିଓଟାକୁ ଦେଖିବ, ସମସ୍ତେ ଦେଖାଅ ଯେ ଦେଖ, ତାଙ୍କ ଶାଶୁ ତାଙ୍କୁ କାମ କରିବା ପାଇଁ ଦେଲେନି, ସେଇଥିପାଇଁ ସିଏ ଜବ୍ କଲେ। ତ ମତେ ବି କାମ କରିବା ପାଇଁ ଦିଅନି, ମୁଁ ବି ଜବ୍ କରିକି ଦେଖେଇବି, ହେଲା। ଆଉ ଯୋଉମାନେ ବ୍ୟାଚଲର ପିଲା ଅଛ, ସେମାନେ ନେଇକି ନିଜ ମାକୁ ଦେଖେଇବ। ଆଉ ଯୋଉମାନେ ପୁଅ ପିଲା ଅଛ, ସେମାନେ ନେଇକି ତାଙ୍କ ଘରେ ଦେଖେଇବ, ହେଲା, ଯେ ଆମକୁ କିଛି ଚିନି ଆଣିବା ପାଇଁ କହିବନି। ମୋ ମା, ମୋ ବାପା ବି ସେ ସେଠି ରହିଲେ ବି ସେ ଫୋନ କରିକି ସବୁବେଳେ, କ୍ଲାସ କରୁଛୁ କି ନାଇଁ, ପଢୁଛୁ କି ନାଇଁ, ସବୁବେଳେ ଟ୍ୟୁସନ ହଉଛି କି ନାହିଁ, କ୍ଲାସ କରୁଛନ୍ତି କି ନାହିଁ, ସବୁବେଳେ ପଚାରନ୍ତି। ମିସ୍ କରିବା କଥା ଶୁଣିଲେ ତେବେ ଗାଳି ଦେବେ, କ୍ଲାସ କାହିଁ କଲୁନି ଆଜି? ହଁ, ନା, ସେଇ ଯୋଉ ଆମେ ଦେଖ, ମୁଁ ଆଉ ଗୋଟେ ବି କଥା କହିବି ଏଇ ମାଧ୍ୟମରେ। ଆମେ ଯେତେବେଳେ 10ମ ପଢୁଥାନ୍ତି, ସେତେବେଳେ କେତେ ସିରିୟସଲି ପଢନ୍ତି। ଆମକୁ ସବୁ ଫ୍ୟାମିଲି ସପୋର୍ଟ, ସବୁ କୁହନ୍ତି 10 ହଁ, ସେଇ ଯୋଉ 10ମ ବେଳେ ସବୁ କୁହନ୍ତି, ବଡ ହିଡ, ଏଇଟା ଡେଇଁ ପଡ, ଏଇଟା ସବୁ ସବୁ। ତାପରେ ଧୀରେ ଧୀରେ କମିଯାଏ। ମାନେ ସେମାନେ ପ୍ୟାରେଣ୍ଟର ସପୋର୍ଟିଭ ଟା କୋଉଠି ନା କୋଉଠି ଖାଲି ପଇସା ଦେଇ ଦିଅନ୍ତି, କିନ୍ତୁ ଆମକୁ ଏମିତି ଇଏ କରନ୍ତି। ସେଇ ମାଧ୍ୟମରେ ମୁଁ ଆକ୍ଚୁଆଲି ମୁଁ ଚାହେଁ ଯେ ଆମେ ଯୋଉ ଭଳିଆ ହେଇକି ଆସୁଛୁ, ଯେମିତି ଆମ ଏବେର ଡିଜିଟାଲ ଟାଇମରେ ଆମେ ଯେମିତି ଅଲଗା ପିଲାମାନେ ନ ହୁଅନ୍ତୁ। ମୁଁ ସେଥିପାଇଁ ଗାଇଡଟାକୁ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଭାବେ ଯେ ଜଣେ ଯଦି ଗାଇଡ କରୁଛି ନା, ତମ ସେଥିରେ ତୁମେ 399, 599 ଦେଇଦଉଛ, ବଡ କଥା ନୁହଁ। ଠିକ କଥା କି ନାହିଁ, ତମେ ନିଜେ କୁହ। ହେଲା, ଜଣେ ଗାଇଡ କରୁଛି। କିଛି ବି ନୁହଁ, ଯାହା ସବୁ ସୁଜିତ ସାରଙ୍କ ପାଖରୁ ପାଇଛି। ଜଣେ ଗାଳି ଦଉଛି, ଜଣେ ଗାଇଡ କରୁଛି, ଜଣେ ଗାଳି ଦଉଛି, ଜଣେ ଗାଇଡ କରୁଛି, ଜଣେ ଇଏ କରୁଛି, ମାନେ ସେଇଟା ବଡ କଥା। ଖାଲି ମୁଁ ଫର୍ମାଲିଟି କରିଦଉ, କ୍ଲାସ ଦେଇଦଉ, ଇଏ କରିଦଉ, ସେମିତି ହେଲେ ସେଇଟା ତ ତମେ କୋଉଠୁ ବି ପାଇଯିବ। ହେଲା, ମେନ୍ ହଉଛି କଣ ନା, ମେନ୍ ହଉଛି ତୁମେ କଣ ନା ତୁମର ଜୋଶ ଥିବା ଦରକାର, ତୁମର ଇଚ୍ଛା ଶକ୍ତି ଥିବା ଦରକାର, ତା ସହିତ ତୁମେ ନବାର ଅଛି। ହେଲା, ହୁଁ, ନା, ମୋର ବି, ମୁଁ ବି ବହୁତ ପିଲା ମୋ ଉପରେ ରାଗନ୍ତି ମୁଁ ଯେତେବେଳେ ଏମିତି ଯୋଉ କୁହେ। ତମେ ତ ଜାଣିଥିବ, ମୁଁ ବହୁତ ହାର୍ଡ ହେଇକି ରାଗେ ଆଉ ବହୁତ ହାର୍ସ କଥା ବି କୁହେ ପିଲାଙ୍କୁ। ବହୁତ ବହୁତ ପିଲା ଅଛନ୍ତି, ଲେଫ୍ଟ ହେଇଯାଆନ୍ତି ବି, ଏମିତି ଆମେ କଣ ଛୋଟ ଛୁଆ, ଆମକୁ ଏମିତି ଇଏ କରୁଛ। ବହୁତ ଜଣେ ହାଉସ ୱାଇଫ ତ ମୋ ସହିତ ପୁରା ଝଗଡା କରିଦେଇଥିଲେ। କହିଲେ, ଆମେ କଣ ଛୋଟ ଛୁଆ, ଏମିତି ଇଏ ସିଏ, ଆମର ପିଲା ଛୁଆ ଅଛନ୍ତି, ତମେ ଏମିତି କଣ କଥାବାର୍ତ୍ତା କରୁଛ କ୍ଲାସରେ? ମୁଁ କହିଲି, ହଉ, ତୁମକୁ ଯଦି ଭଲ ଲାଗୁଛି ତମେ ଇଏ କରିବ। ଏମିତି ବି ଅଛନ୍ତି, ଜଣେ ଜଣେ ଥିଲେ ମୋ ସହିତ ପୁରା। ବୟସରେ ସାନ ହୁଅନ୍ତୁ କି ବଡ ହୁଅନ୍ତୁ, ଯାହା ପାଖରୁ ଆମେ ଶିକ୍ଷା ପାଉଛୁ ସେ ହେଲେ ଗୁରୁ। ତ ଗୁରୁଙ୍କୁ ଆମେ ସେତିକି ଯଥେଷ୍ଟ ସମ୍ମାନ ଦବା ଦରକାର। ଆଉ ମୁଁ ତ ଗୁରୁଙ୍କୁ ବହୁତ ରେସପେକ୍ଟ କରେ। ହଉ, ସମସ୍ତଙ୍କର କାହାର କୋଉ ଭଳିଆ ସଂସ୍କାର, କାହାର କୋଉ ଭଳିଆ ଇଏ, ସେଇ ମାଧ୍ୟମରେ ସେଇଟା କୋଉଠି ନା କୋଉଠି ତମେ, ମୁଁ ସବୁବେଳେ କୁହେନି, ସବୁ ଗୁଡ ଡିଡ୍ସ ର ଗୋଟେ ରେଜଲ୍ଟ କୋଉଠି ନା କୋଉଠି ଭଗବାନ ରଖିଥାନ୍ତି ଯେ ହଁ, ଯେତେବେଳେ ତମେ ଭିତରୁ ଭଲ ହବ ନା, ତମକୁ ରେଜଲ୍ଟ ଟା ଆଜି ଭଲ ନ ହେଇପାରେ, ଦିନେ ନା ଦିନେ ଭଲ ହବ। ଆଉ ତୁମର ବି ଭଲ ନ ହେଇପାରେ, ତୁମ ଛୁଆ ପିଲାଙ୍କର ବି ଭଲ ହବ। ଏଇଟା ମନେ ରଖିଥା। ଯଦି ଆମେ ନିଜେ ଭଲ ନା, ବହୁତ ଦେଖିବ ଏକ୍ଜାମ୍ପଲ ଅଛି, ଆମେ ଭଲ କିନ୍ତୁ ଆମର ସହିତ କାହିଁ ଭଲ ହେଲାନି, ଚାକିରି ହେଲାନି। ଆରେ, ସେଇ ଭଲଟା କୁଆଡେ ଯିବନି, ସେଇଟା ରହିଛି, ଛୁଆ ପିଲାଙ୍କ ଥ୍ରୋରେ ବି ଦେଖା ହବ। ମୁଁ ଏଇଟା ଯୋଉ କହୁନେ, ଏଇଟା ବହୁତ ଆଜିକାଲି ଦୁନିଆ ଏତେ ନେଗେଟିଭ ହେଇଗଲାଣି, ଆମେ ଯେତେ ଯାହା ଭଲ କହିବା, ଲୋକଙ୍କୁ ବହୁତ କମ, ମାନେ ବହୁତ ନେଗେଟିଭିଟି ୟା ଭିତରେ ପଶିଲାଣି ଏବେ, ଡିଜିଟାଲି ସବୁ ଜାଣିଲେ। ସେ କଥା ଛାଡ, ଠିକ ଅଛି। ତମେ ଏବେ ତମର ଆକ୍ଚୁଆଲି ଏଇ ଯୋଉ କୋଉ ସ୍କୁଲ, କୋଉଠି, ବାସୁଦେବପୁର ସ୍କୁଲରେ ପୋଷ୍ଟିଂ ନା କୋଉଠି? ହଁ, ଏଇଠୁ ଆମ ଘରଠୁ 15 କିଲୋମିଟର ଡିଷ୍ଟାନ୍ସ ହବ। ହଉ, ଯାହା ହଉ, ବହୁତ ବଢିଆ। ହାଇସ୍କୁଲ। ହଉ, ବହୁତ ବଢିଆ, ଯାହା ହଉ। ଆହୁରି ଏବେ ତ ତୁମର ଛୁଟି ଥିବ ଏବେ, ନୁହେଁ କି? ଏବେ ପୁଣି ଖୋଲିଲା ପରେ। ଠିକ ଅଛି, ଯାହା ହଉ, କଥା ହେଇ ତମକୁ ଭଲ ଲାଗିଲା। ତୁମର ଯୋଉ ଆଖପାଖରେ ଯୋଉମାନେ ବି ଥିବେ, ଆଖପାଖରେ ଆମେ ବୋଧେ ଫାର୍ଷ୍ଟ ଟାଇମ ଏବେ ପ୍ରିପେୟାର ହଉଥିଲି କି ମୁଁ ଗୋଟେ ମୋଟିଭେଟ ଥିଲା କି ମୁଁ କେମିତି ପାଇବି, ପାଇଲା ପରେ ମୁଁ ସୁଜିତ ସାରଙ୍କ ସହିତ କଥା ହେବି। ସେଇ ଜୋଶ ଟା ସବୁ ରଖିବାର ଅଛି, ହେଲା, ଯେ ମୁଁ ଗୋଟେ ଗୁଗୁଲ ମିଟ ରେ ଗୋଟେ ହେଲା ବେଳେ ମୁଁ କେମିତି ପାଇବି, ଜବ୍ ଟା ପାଇଲା ପରେ ସୁଜିତ ସାରଙ୍କ ସହିତ କଥା ହେବି। ମୁଁ ସେତେବେଳେ ବି ଭିଡିଓ ଏଇଭଳିଆ ଦିଏ ନା, ସେଇ ଯୋଉ ଆରଥର ବି ଯୋଉମାନେ ପାଇଥିଲେ ଦେଇଥିଲି ତ, ମୁଁ ଏବେ ବି ଦଉଛି। ଏଇ ଭିଡିଓକୁ ଦେଖିକି ସବୁ ଏଇଠି ଯୋଉମାନେ ଦେଖୁଛନ୍ତି, ଆଗକୁ ଏଇ ଯେମିତି ବର୍ଷା ରାଣୀଙ୍କ ଭଳିଆ ତୁମେ ବି ଯେମିତି ଆଗକୁ ହବ, ସେଇଟା ମାନେ ବହୁତ ପିଲା ଭାବିବାର ଅଛି। ଯିଏ ପଜିଟିଭଲି ଭାବିଲା, ନିହାତି ହବ। ମୁଁ ସବୁବେଳେ କୁହେନି, ଆମେ ସବୁବେଳେ ପଜିଟିଭ ଭାବିବା, ଦେଖିବ ପଜିଟିଭ ହବ। ଭାବିଦିଅ, ଦେଖିବ ହବ। ହେଲା, ଚାକିରି ଦେଖ ମୁଁ ଆଜି ବୋଧେ ତୁମ ସହିତ ଫାର୍ଷ୍ଟ ଟାଇମ କଥା ହଉଛି, ନୁହଁ? ମୁଁ କେବେ କଥା ହେଇନି ତୁମ ସହିତ କି ଏତେ। କମେଣ୍ଟରେ ସାର୍ ବହୁତ ଜଣଙ୍କ ନାଁ କୁହନ୍ତି, ମୋ ନାଁଟା କୁହନ୍ତିନି। ମତେ ମୋର ଭାରି ମନ ଦୁଃଖ ହୁଏ, ସାର୍ ମୋ ନାଁଟା ପଢିଲେନି। ନା, ସେମିତି କିଛି ନୁହେଁ। ଯୋଉ ଏମିତି କିଛି ଗୋଟେ ପର୍ଟିକୁଲାର ନାଁ ଯେତେବେଳେ ମୁଁ କହି ଚାଲେ ନା, ସେଇଟା ସବୁ ଆଖିରେ ହିଁ ପଡିଯାଏ। କାରଣ ମୁଁ ପଢଉଥାଏ, ୱିଥ କମେଣ୍ଟରେ ଦେଖେ ତ, ତେଣୁ ଦିଟା ଜିନିଷଟା ପୁଣି ଲେଖୁଥାଏ ସେଠି ତ, ସେଥିପାଇଁ ବାଲାନ୍ସ ହୁଏନି। ସେମିତି ନୁହେଁ ଯେ ଯାହା ନାଁ କହୁଛି ସେଇମାନେ ହିଁ ପାସ୍, ଆଉ ସବୁ କିଛି ନୁହେଁ। ସେଇମାନଙ୍କ ଭିତରୁ ବି ବହୁତ ପିଲା ଅଛନ୍ତି ହଉନାହିଁ। ଆଉ ଯୋଉମାନେ ନାଁ କହୁନି, ସେଇମାନେ ହିଁ ଏଇ ଦେଖ ତୁମରି ଭଳିଆ ପିଲା ଆସିକି ଏତେ ପ୍ରେଜ ଦଉଛ। ତୁମେ ପରିଶ୍ରମ କରୁଛ, କିନ୍ତୁ ତମେ ଏଇ ଯୋଉ ଆସି କହୁଛ ଦୀପଦ ନା, ସେଇଟା ବି ମୋ ପାଇଁ ଗୋଟେ ମାନେ ସେ 599 ପାଖରେ କିଛି ନାହିଁ, ହେଲା। ତୁମେ 2000 ସାର୍, ମୁଁ ବି ବହୁତ ପିଲା ମତେ ବି ଏବେ ସବୁ ପଚାରୁଛନ୍ତି କେମିତି କଣ ପ୍ରିପେୟାର ହଉଥିଲ, କୋଉଠୁ। ମୁଁ ସାର୍ ଓଡିଆ ହିଁ ଫାଷ୍ଟ, ସାର୍ ଓଡିଆ ହିଁ ଦେଖ, ସବୁ କିଛି ହେଇଯିବ। ଆଉ ସେତିକି ବିଶ୍ୱାସରେ ଆମେ ଯୋଉଠି ବି ପଢୁଛନ୍ତି, ବିଶ୍ୱାସ ସେତିକି ରହିବା ଦରକାର, ନହେଲେ ହେଇପାରିବନି। ଆମେ ଏମିତି ଜଏନ ହେଇଥିବା କିନ୍ତୁ ଗୋଟେ ଭାବୁଥିବା ଏଠି ଜଏନ ହେଇଛନ୍ତି, ହବ କି ନାଇଁ ଭାବିବା, ସେଇଟା ସେମିତି ହେଲେ ତ କେବେ ହେଇପାରିବନି। ତମକୁ ମୁଁ କୌଣସି କ୍ଲାସ ରେ କି ତମକୁ PDF ରେ କି ମେଟେରିଆଲ ରେ କି କୌଣସି ତମକୁ କିଛି କମି ହେଇଛି କି ନା ମୁଁ ସିଲାବସ କମ୍ପ୍ଲିଟ କରିନି ସେମିତି? ମୁଁ ବି ଏଟା କହିବି, ଯେତେ ବି ଛୁଆ ପଢୁଥିଲେ କେହି କମ୍ପ୍ଲିଟ କରିପାରିନଥିବେ ଯେତିକି ମେଟେରିଆଲ ଅଛି। ହଁ, ମୁଁ ତାପରେ ଆମେ ସିଲାବସ ୱାଇଜ ହଉ କି ଯାହା ବି ହଉ, ମୁଁ ଚାହେଁ ଯେ ଛୁଆଟା ମୁଁ ଯେତିକି ପଢଉଛି ସେତି ମନେ ରଖୁ, ନା ଖାଲି ମୁଁ ଆସିବି କହିଦେଇକି ପଳେଇବି। ମୁଁ କେତେ ଥର ନେଖା ଗୋଟେ ଗୋଟେ ତମେ history class, geography, political class କୋଉଠି ବି କରୁନଥିବେ ଯୋଉଠି ମାନେ ଏଠି ସାରୁଡିଆ ଯେତେ ଥର ରିଭିଜନ ହୁଏ। ହଉ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ବର୍ଷା ରାଣୀ। ଭାଇନାଙ୍କୁ ନମସ୍କାର କହିବ, ହେଲା? ଠିକ ଅଛି, ଆଉ ବହୁତ ଆଗକୁ ଯାଅ, ଆହୁରି ବି ଯଦି କିଛି ଡ୍ରିମ୍ ଅଛି ତାକୁ ଫୁଲଫିଲ ହଉ, ମୋର ଏଇଟା ଗୋଟେ ୱିଶ, ଠିକ ଅଛି? ଆଉ ଆଗକୁ ବି ଯଦି ଆଉ କିଛି ମୁଁ ଅଲଗା ଏକ୍ଜାମ ପାଇଁ ପ୍ରିପାରେସନ କରେଇବି ଆଗକୁ ବଡ ବଡ ହାୟର ଏକ୍ଜାମ ପାଇଁ, ତାହେଲେ ତୁମେ ବି ଯଦି ପ୍ରିପାରେସନ ଇଚ୍ଛା ଥିବ କରିବ ମୋ ସହିତ, ଠିକ ଅଛି? ହଉ, ଧନ୍ୟବାଦ, ବହୁତ ବହୁତ ଖୁସି ଲାଗିଲା, ଠିକ ଅଛି, thank you. Thank you. Actually ଏବେ ଆମେ ଯାହା ସହିତ କଥା ହଉଥିଲେ ସେ ହଉଛନ୍ତି ବର୍ଷାରାଣୀ ମଲ୍ଲିକ। ସେ ରଖିଛନ୍ତି 99 ପଏଣ୍ଟ ସମଥିଙ୍ଗ ଆର୍ଟସରେ, ଭଦ୍ରକ ଡିଷ୍ଟ୍ରିକ୍ଟ, ଜବ୍ ପାଇଛନ୍ତି ଏଇଥର, ହେଲା। ତ ମୁଁ ଖାଲି ଗୋଟେ କଥା ଏଇ ମାଧ୍ୟମରେ କହି ରଖିବି, ଏଇ ଯୋଉ ଗୋଟେ ଗୋଟେ ଭିଡିଓ ମୁଁ ମଝିରେ ମଝିରେ ଆଣିକି ଦଉଛି, ମୁଁ ଏମିତି ପର୍ସନାଲିଟିକୁ ଆଣିକି ଦଉଛି ଯୋଉଟା କି ଯୋଉମାନଙ୍କ ପାଇଁ ଏଇ ଯୋଉ ଜବଟା ପାଇବା ଅସମ୍ଭବ, ଯୋଉମାନଙ୍କ ପାଇଁ ମାନେ ଏଇ ଯୋଉ ଜବଟା ଗୋଟେ କଷ୍ଟକର ବିଷୟ। ଦେଖ, ଗୋଟେ 3 ମାସର ଛୁଆ ଯେତେବେଳେ ସେ ପ୍ରିଲିମିନାରୀ ଦେଇଥିଲେ, ସେତେବେଳେ ତାଙ୍କ ଛୁଆ 3 ମାସରେ ହେଇଥିବ, ତା ମାନେ ତମେ ନିଜେ ଭାବି ପାରୁଥିବ କେତେ କଷ୍ଟରେ ସେ ପ୍ରିଲିମିନାରୀ ପାଇଁ ପ୍ରିପାରେସନ ହେଇଥିଲେ। ତାପରେ ମେନ୍ ବେଳକୁ ହଁ ମେ ବି 9 ମାସ, 8 ମାସ, 9 ମାସ, ତଥାପି ଛୁଆ ଅଛି ମାନେ କେତେ କାମ ଥିବ, ତା ସହିତ ଫ୍ୟାମିଲି, ତା ସହିତ ମାନେ ମାଇଣ୍ଡ, ଷ୍ଟେଟ୍ ଅଫ୍ ମାଇଣ୍ଡକୁ ତମେ ଭାବିଦେବାର ଅଛି ଯେ ମୁଁ ଜବ୍ କରିବି ବୋଲି। ଏ ମାଧ୍ୟମ କେବଳ ମାନେ ଭାବିବନି ଯେ ଏ ମାଧ୍ୟମରେ କେବଳ ମୁଁ ତୁମମାନଙ୍କ ସହିତ ଜଣେଇବାକୁ, ମୋର ପ୍ରେଜ୍ ଜଣେଇବାକୁ ମୁଁ ଚାହୁଁଛି। ଏ ମାଧ୍ୟମରେ ମୁଁ ଜଣେଇବା ପାଇଁ ଚାହୁଁଛି ଯେ ଯୋଉ ଗୋଟେ ମନ, ଯୋଉ ଗୋଟେ ମାନେ ଗୋଟେ ଲୋକ, ଯୋଉ ଗୋଟେ କ୍ୟାଣ୍ଡିଡେଟ୍ ଯିଏ ଭାବି ଦେଇଥିବ ଯେ ମୋର ହବନି ବୋଲି, ଏଇ ମାଧ୍ୟମରେ ସେ ଜାଣିବା ଉଚିତ ଯେ ଆମେ ବି ପାରିବୁ। କାରଣ ମୁଁ ସେଦିନ ବି ଦେଖେଇଥିଲି ଜଣେ 38 ଏଜ୍ର ଜଣେ ଇନୋସେଣ୍ଟ, ମାନେ ସେ କେତେ ପିଓର, କେତେ ସେ ତାଙ୍କ କଥାରୁ ଜଣାପଡୁଛି ସେ ପୁରା ମାନେ ସେ ପୁରା ଯେମିତି ଆମେ ଭଗବାନ ସହିତ ଯେମିତି ଭଲ ପାଇବା ଥାଏ, ସେମିତି ସେ ପାଠ ସହିତ ଏତେ ମାନେ ଇଏ 38 ଏଜ୍ରେ ଜଣେ ସେ ବଜେଇଥିଲେ। ଇଏ ଥିଲେ ବର୍ଷାରାଣୀ। ଇଏ ମାନେ ହାଉସ ୱାଇଫ ହେଇ ଛୁଆ ପିଲା ଧରି ଏତେ ସାରା କରୁଛନ୍ତି, ତ ତୁମେ କାହିଁ ପାରିବନି? ପାରିବ, ତୁମେ ଲାଗ, ଆଗାମୀ ଦିନରେ ଜବ୍ ଆସିବ। ଏମାନଙ୍କୁ ବି ଏମିତି କୁହାହଉଥିଲା ଜବ୍ ଆସିବନି ବୋଲି, ତୁମର ବି ସେମିତି କୁହାହଉଛି ତମକୁ ଜବ୍ ଆସିବନି ବୋଲି, ପୁଣି ଜବ୍ ପଳେଇ ଆସିବ, କେତେବେଳେ ପଳେଇବ ତୁମେ ଜାଣି ବି ପାରିବନି। ପାଠ ପଢିଛ, ବିଏଡ୍ କରିଛ, ତୁମେ ପ୍ରିପାରେସନ କରୁଛ, ତ ତୁମେ କାହିଁକି ପ୍ରିପାରେସନ ବନ୍ଦ କରିବ? ପ୍ରିପାରେସନ କର, ଆଗାମୀ ଦିନରେ ଲାଗ, ଛିଞ୍ଚତ୍ର କର, ପ୍ରିପାରେସନ କର। ମୋର ଗୋଟିଏ ସବୁବେଳେ ମୁଁ ଆରମ୍ଭରୁ କହି ରହୁଛି, ଛିଞ୍ଚତ୍ର କର, ପ୍ରିପାରେସନ କର। ତମକୁ ଯେମିତି ଅବଶୋଷ ନ ରହିବ ଯେ ମୁଁ ଗୋଟେ ଯୋଦ୍ଧା ନୁହଁ ବୋଲି, ହେଲା, ମୁଁ ଗୋଟେ କମ୍ପିଟେଟର ନୁହଁ ବୋଲି। କାରଣ ଆଜିକାଲି କମ୍ପିଟିସନ ଏତେ ବଢିଗଲାଣି ଯେ ତା ଭିତରେ ତମେ ଯଦି ତମକୁ ନିଜକୁ ତମକୁ ଯଦି ଶାଣିତ ନ କରିବ, ତମେ ନିଜକୁ ଯଦି ଭଲ ଭାବରେ ତିଆରି ନ କରିବ, ଆଉ ତୁମେ ନିଜେ ଯଦି ଭଲ ଜାଗାରେ ପ୍ରିପାରେସନ ନ କରିବ, ତମକୁ କୋଉଠି ନା କୋଉଠି ପିଲା ତଳେ ପକେଇ ଦେଇକି ଆଗକୁ ପଳେଇ ଦେବେ, ହେଲା? ଓକେ, ତ ତୁମକୁ ପ୍ରିପାରେସନ କରିବାକୁ ପଡିବ ଭଲ ଜାଗାରେ, ଭଲ ଭାବରେ, ଆଉ ବହୁତ କଷ୍ଟ କରି। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଯେଉଁମାନେ ଆମ ସହିତ ପ୍ରିପାରେସନ କରିବାକୁ ଚାହୁଁଥିବ, ମୋତେ ମୋ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ। ଯେଉଁମାନେ ଯୋଉଠି ବି ପ୍ରିପାରେସନ କରୁଛ, ଡ୍ରିମ୍ ରଖ ମୁଁ ଜବ୍ ପାଇବି, ହେଲା। ମୁଁ 599 ନେଉଛି, ସେଇଟା ବଡ଼ କଥା ନୁହଁ। 599 ଗୋଟେ ମନ୍ଥର ରିଚାର୍ଜ ଠାରୁ ବି ବହୁତ କମ୍ ଗୋଟେ ଇୟର ପାଇଁ। ଆଗରୁ ମୁଁ ଲାଇଫ୍ ଟାଇମ୍ ପାଇଁ, ମାନେ ଯେତେବେଳେ ଜଏନ୍ ହେଇଥିଲି 2022, 2021ରୁ ବି ବହୁତ ପିଲା ଅଛନ୍ତି। ତ ଏବେ ମୁଁ ୱାନ୍ ଇୟର ପାଇଁ ନେଉଛି। ତମେ ୱାନ୍ ଇୟର ଭିତରେ ତୁମେ ବହୁତ କିଛି କରିଦେଇ ପାରୁଛ ତମେ ରିଚାର୍ଜରେ, କିନ୍ତୁ ତମେ ମାନେ କାହିଁ ଭଲ ଜିନିଷଟା ଚୁଜ୍ କରେ? ସେଇଟା ମୋତେ ବହୁତ ଦୁଃଖ ଲାଗେ ଯେ ବହୁତ ପିଲା ଅଛନ୍ତି, ଗୋଟେ ଭଲ ଜିନିଷରେ ଆମେ ମାନେ ଇଏ କରିବାଟା ବହୁତ ମାନେ ଭାବନ୍ତି, କିନ୍ତୁ ଆମେ ଖରାପ ଜିନିଷଟାକୁ ସଡନ୍ ନେଇକି ପଳେଇ ଆସନ୍ତି। ଠିକ ନା ନାହିଁ? ବୁଝିପାରୁଛ କି ନାହିଁ? ତ ଆଶା କରୁଛି ତମାନେ ବୁଝିପାରୁଥିବ, ପ୍ରିପାରେସନ କରିବ ଆଗାମୀ ଦିନରେ ଏଇଭଳିଆ ମୋ ସହିତ। ଆଗାମୀ ଦିନରେ ଯେତେବେଳେ ମୋରି ପ୍ରେଜ୍ କରୁଥିବ କି ତୁମ ଆଉ ତୁମ ସକ୍ସେସ୍ ଷ୍ଟୋରି ସେୟାର କରୁଥିବ, ମୋତେ ବହୁତ ପ୍ରାଉଡ ଫିଲ୍ ହବ। ଧନ୍ୟବାଦ, thank you. ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓ। Thank you.